दौड़ू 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 ମାଛ ମାରି ଦେଖିଦେଲା ତ चलो କୁଆଡ଼େ ଯାଉଛୁ ତା ଭିତରେ କେବେ Bosoi sling sling, bosoi sling sling, bosoi sling sling. Bokol. Kok gitu? Chonggu tuh, deh ah. Ya deh.呀，你不是凶得很的吗？你打我噻！ଏତେ ଆଉ ଚାଇନା କହନା। ଆ ଜଲ୍ଦି ଚାଲ। ତୋର ଯୋଉ ଶଳା ସ୍ତ୍ରୀ ଶଳା କବାଟ କଣରେ ତତେ ପୁରେଇ ଦଉଛି। ଏ ବୋଉ କୁଆଡେ? ବସ ହେଇଯା ବସ ହେଇଯା। ମଙ୍ଗୁ ଚଙ୍ଗୁ ଇଆଡେ ଟଙ୍ଗୁରେ ମାରି ପକେଇବ। କଣ କରିବ?